ପାଖେ ଥାଳିଆ ଥୁଆଲ ଏ ଭାଉଜ ମାନେ ବହୁ ସୁକୁମାର ମୋ ଭାତ ଖିଆଲ ଏ ଭାଉଜ ମାନେ କେତେ ଖାଉଥିଲି ଡାଲା ଅଣ୍ଟିରେ ଲ ଏ ଭାଉଜ ମାନେ ଲ ଦେବ ସେ ଲଙ୍ଗୁଳି ହସ୍ତ ମୁଠିରେ ଲ ଏ ଭାଉଜ ମାନେ ହସ୍ତ ମୁଠି ବୁଝା ଖାଇଲା ବେଳେ ଲ ଏ ଭାଉଜ ମାନେ ମୋର ନୟନରୁ ନୀଳ ପଡ଼ିବ ତଳେ ଲ ଏ ଭାଉଜ ମାନେ ବାପା କରିଥିଲେ ଦୁଃଖୀ ସଂଖାଳିଲ ଏ ଭାଉଜ ମାନେ ଭାଇମାନଙ୍କର ଗଳାର ମାଳିଲ ଏ ଭାଉଜ ମାନେ ମୋର ମାତା କରିଥିଲା ନେତ୍ର ବି ତୁଳିଲ ଏ ଭାଉଜ ମାନେ ତୁମରି ମେଳରେ ମେଳେ ମୁଅଲି ଅଳିଲ ଏ ଭାଉଜ ମାନେ ତ ଖାଇ ଜାଣି ନାହିଁ ହାତରେ ଭାତ ଲ ଏ ଭାଉଜ ମାନେ ତ ଧୋଇ ଜାଣି ନାହିଁ ଶଙ୍କୁଡ଼ି ହାତ ଲ ଏ ଭାଉଜ ମାନେ ବାନ୍ଧି ଜାଣି ନାହିଁ ମୋ ମୁଣ୍ଡ କେଶ ଲ ଏ ଭାଉଜ ମାନେ ପିନ୍ଧି ଜାଣି ନାହିଁ ମୋ ଦେହ ବସ୍ତ୍ର ଲ ଏ ଭାଉଜ ମାନେ ଏ ସମୟ ମତେ କଲ ନିରାଶ ଲ ଏ ଭାଉଜ ମାନେ ବଢ଼ାଇଥିଲ ସର ଲବଣୀ ଦେଇଲ ଏ ଭାଉଜ ମାନେ ନ ମାରିଲ ବିଷ ଜର ଖୁଆଇଲ ଏ ଭାଉଜ ମାନେ ଯେଣେ ଯାଇଥିବି ବୁଲିବା ପାଇଲ ଏ ଭାଉଜ ମାନେ ବସିଥିବ ମୋର ପଥ ନାହିଁ ଲ ଏ ଭାଉଜ ମାନେ ଯେଣେ ଯାଇଥିବି ମୁସାଇ ବୁଲିଲ ଏ ଭାଉଜ ମାନେ ଚାହିଁଥିବ ମୋର ମଥୁରା ଚାଲିଲ ଏ ଭାଉଜ ମାନେ ଯାହା ଖାଇ ବାଡ଼ୋଇ ବାଡ଼ ମୂଳ ଫୁଲ ଏ ଭାଉଜ ମାନେ ତାହା ନ ମିଳିବ ମୋର ଭୋକ ବେଳ ଫୁଲ ଏ ଭାଉଜ ମାନେ ଗେଣ୍ଡୁ ଫୁଟାଇଲ ଏ ଭାଉଜ ମାନେ ଗାଧୋଇ ଆସି ମୁଁ ଘରେ ପଶିଲ ଏ ଭାଉଜ ମାନେ ଓଦା ବସ୍ତ୍ରକୁ ମୁଁ ଫୋପାଡ଼ି ଦେଇଲ ଏ ଭାଉଜ ମାନେ ନକଷା ମୁଣ୍ଡେ ବସୋଇ ଯାଇଲ ଏ ଭାଉଜ ମାନେ ସକାଳ ଗାଧୁଆ ପଖାଳ ଖିଆଲ ଏ ଭାଉଜ
ଭାଉଜମାନେ ଲୋ ପାହାନ୍ତା ଗାଧୁଆ 12ଟା କିଏ ଲୋ ଏ ଭାଉଜମାନେ